ଜୁଲାଇ ଆଚୁ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି କାମ 27 ତାରିଖ ଯାଏଁ 20 ଦିନ ଧରି ହେବ ଗଣତି। 5 ତାରିଖରେ ବସିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ତଦାରଖ କମିଟି ବୈଠକ। ଜଷ୍ଟିସ୍ ସରଜିତ ପସାୟତଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସଂସଦରେ ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ଜୋରଦାର ପ୍ରହାର, କହିଲେ ବାଳକ ବୁଦ୍ଧିର ବିଳାପ ମିଛକୁ ଅସ୍ତ୍ର କରିଛି କଂଗ୍ରେସ, ନିଜ ସ୍ୱାର୍ଥ ପୂରଣ ପାଇଁ ଈଶ୍ୱରଙ୍କ ସାହାରା ନେଉଛନ୍ତି ବିରୋଧୀ ଦଳ ନେତା। ତୁଷ୍ଟିକରଣ ନୁହେଁ ଏବେ ସନ୍ତୁଷ୍ଟିକରଣ, ପେପର ଲିକ୍ ମାମଲାରେ ପିଏମ୍ଙ୍କ ଆଶ୍ୱାସନା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଗମ୍ଭୀର, କେନ୍ଦ୍ର ସରକାର ଆଜି ନିଟ୍ ପ୍ରସଙ୍ଗରେ ରାଜ୍ୟସଭାରେ ହେବ ଆଲୋଚନା। ଉତ୍ତରପ୍ରଦେଶ ହାଥରସରେ ବଡ଼ ଅଘଟଣ, ଦଳାଚକଟାରେ 116 ଜଣଙ୍କ ମୃତ୍ୟୁ, ମୃତକଙ୍କ ମଧ୍ୟରେ ବହୁ ମହିଳା ଓ ଶିଶୁ ସାମିଲ। ଭୋଲେ ବାବାଙ୍କ ସତ୍ସଙ୍ଗ ଉଦ୍ଯାପନୀ ସମାରୋହରେ ଆୟୋଜିତ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଅଘଟଣ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଶୋକ ବ୍ୟକ୍ତ, ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବଢ଼ିଲା ଗଞ୍ଜାମ ପୋଲସରର ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଆଡ଼ୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କବି ସୂର୍ଯ୍ୟନଗର ଥାନାରେ ମାମଲା ରୁଜୁ, ଲାଗିଛି ବିଭିନ୍ନ ସଙ୍ଗୀନ ଆଇପିସି ଦଫା। ସଂଯୁକ୍ତା ମହିଳାଙ୍କ ଅଭିଯୋଗରେ ମାମଲା ରୁଜୁ ହୋଇଥିବା ସୂଚନା। ରାଜ୍ୟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ବଡ଼ ଧରଣର ଦୁର୍ନୀତି, ଗୋଟିଏ ପଞ୍ଚାୟତରୁ ଠିକା ସଂସ୍ଥା 39,000 ଟଙ୍କା ଚଳୁ କରିଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲାର 297ଟି ପଞ୍ଚାୟତରେ 85,28,000 ଅନିୟମିତତା। 10 ବର୍ଷରେ ରାଜ୍ୟରେ 6,794 ପଞ୍ଚାୟତରୁ 450 କୋଟିରୁ ଅଧିକ ଦୁର୍ନୀତି ହୋଇଥିବା ଅଭିଯୋଗ। ସାତ ତାରିଖ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ସେପଟେ ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ, 17 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି, ମୟୂରଭଞ୍ଜରେ ଉତ୍କଟ ହେଲାଣି ସ୍ଥିତି, ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।